ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପୁରୁଷୋତ୍ତମ ନାୟକ, ପୁରୁଷୋତ୍ତମ କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏହା ହେଉଛି ମୋ ଷ୍ଟୋରିର ଦ୍ୱିତୀୟ ଷ୍ଟୋରି, ଯାହାକି ମୋ ଲାଇଫ୍ର ଷ୍ଟୋରି। ପ୍ରଥମ ଷ୍ଟୋରିଟି ଭଏସ୍ ପ୍ରୋବ୍ଲେମ୍ ଥିଲା। ଆପଣ ଷ୍ଟୋରିଟିକୁ ବହୁତ ଭଲ ପାଇବା ଦେଇଛନ୍ତି, ତାହା ପାଇଁ ମୋ ଷ୍ଟୋରିଟି 300 ଭିଉଅର୍ସ ପର୍ଯ୍ୟନ୍ତ ପହଞ୍ଚିଥିଲା। ଭଏସ୍ ପ୍ରୋବ୍ଲେମ୍ ଥିଲା, ବହୁତ ଲୋକଙ୍କଠୁ କମେଣ୍ଟ ଆସିଲା କି ଭାଇ, ଭଏସ୍ଟା ଶୁଭିଦେଲେ ଆଉ ଟିକେ ଭଲ ହେଇଥାନ୍ତା। ତ ଏଇ ଷ୍ଟୋରିଟି କହୁଛି ଆଉ ଚାହୁଁଛି ଯେ ଭିଡ଼ିଓରେ ଯେଉଁ ଭଏସ୍ ପ୍ରୋବ୍ଲେମ୍ ଥିଲା, ଏ ଭିଡ଼ିଓରେ ରହିବନି। ଆପଣଙ୍କୁ ଷ୍ଟୋରିଟି ବହୁତ ଭଲ ଲାଗିବ। ଆଉ ଏହା କେଉଁ ଷ୍ଟୋରି ନୁହେଁ, ଏଇଟା ମୋ ନିଜ ଲାଇଫ୍ର ଷ୍ଟୋରି। ମୋ କ୍ଲାସ୍ 10, ମୋ ଲାଇଫ୍ରେ ଯେତେବେଳେ ଯୌବନରେ ଛିଟା ପଡ଼ିଥିଲା, ସେଇ ସମୟର ଷ୍ଟୋରି। ଚାଲନ୍ତୁ, ଷ୍ଟୋରିଟିକୁ ପୁରା ଦେଖିବା। ଆଉ ତା ଆଗରୁ ପୁରୁଷୋତ୍ତମ କ୍ରିଏସନ୍କୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବା। ଚାଲନ୍ତୁ। ଦଶମ ଶ୍ରେଣୀ। ପ୍ରେମ ସମସ୍ତଙ୍କ ଲାଇଫ୍ରେ ହେଇଥାଏ। ମୋ ଷ୍ଟୋରି ଷ୍ଟାର୍ଟ ହେଇଥିଲା ଦଶମ ଶ୍ରେଣୀ। ହଁ, ସେତେବେଳେ ମୁଁ ଦ୍ୱିତୀୟ ଥର ପାଇଁ ହଷ୍ଟେଲ ଯାଇଥିଲି। ପ୍ରଥମ ଥର ପାଇଁ ଏଇଟ୍ କ୍ଲାସ୍ରେ ଯାଇଥିଲି। ସେଇ ବିଷୟରେ କହିବାକୁ ଗଲେ ଏବେ ପୁରା ଷ୍ଟୋରିଟି ମୋର ସରିଯିବ, ତ ମୁଁ ସେ ବିଷୟରେ କହୁନାହିଁ। ଦଶମ ଶ୍ରେଣୀରେ ଯେତେବେଳେ ମୁଁ ହଷ୍ଟେଲ ଗଲି, ସେତେବେଳେ ସମସ୍ତଙ୍କ ଘର କଥା ମନେ ପଡ଼େ ଆଉ ମୋର ବି ମନେ ପଡ଼ିଥିଲା, କାରଣ ମୁଁ ଘରୁ କିଛି ଦିନ ପର୍ଯ୍ୟନ୍ତ ବି ବାହାରେ ରହିପାରେ ନାହିଁ। ଆଉ ସେ ଭିତରେ ପଢ଼ାପଢ଼ି ସହିତ ନିଜକୁ ଆଗେଇବାର ଇଚ୍ଛା ଥିଲା, ତେଣୁ ହଷ୍ଟେଲ ଗଲି। ହଷ୍ଟେଲରେ ରହିବା ଭିତରେ ବହୁତ କିଛି ମୁଁ ଶିଖିଲି। କିଛି ଦିନ ଚାଲିଗଲା। କିଛି ଦିନ ଗଲା ପରେ ସମସ୍ତଙ୍କ ଲାଇଫରେ ପ୍ରେମ ହୁଏ। ଆପଣ ବି ଜାଣିଥିବେ, ଆପଣ ବି କାହାକୁ ପ୍ରେମ କରିଥିବେ। ତ ପ୍ରେମ ଜଣେ ଯଦି କୁହନ୍ତି ପ୍ରେମ ମାତ୍ର ଜୀବନରେ ଥରେ ହୁଏ, ତାହା ତ ଭୁଲ ମୋ ପାଇଁ, ମୁଁ ମାନୁଛି। କାରଣ ମୋ ଲାଇଫରେ ମୁଁ ଅନେକ ଜଣଙ୍କୁ ପ୍ରେମ କରିଛି। ହଁ, ପ୍ରେମ ଆପଣ ଛୋଟବେଳେ ନିଜ ମାଆଙ୍କୁ କରୁଥିବେ, ତ ଟିକେ ବଡ଼ ହେଲା ପରେ ଯେତେବେଳେ ଆପଣଙ୍କର ଏଜ୍ ଟିନ୍ ଏଜ୍ରେ ଆପଣ ଥିବେ, ସେତେବେଳେ ଆପଣ ଅପୋଜିଟ୍ ସେକ୍ସ ପ୍ରତି ଆପଣ ଆଟ୍ରାକ୍ଟ ହେଇଥିବେ। ତାପରେ ବାହା ହେଲା ପରେ ସ୍ତ୍ରୀ, ତାପରେ କିଛି ବର୍ଷ ପରେ ଆପଣଙ୍କର ଯେଉଁ ଛୁଆ ହେବ ତାକୁ। ତ କିନ୍ତୁ ମାଆଙ୍କ ପ୍ରତି ଯେଉଁ ଭଲ ପାଇବାଟା ଥାଏ, ସେଇଟା ତ କେବେ କମେନି ନା। ତ ପ୍ରେମ ସବୁବେଳେ ନିଆରା ଆଉ ପ୍ରେମର ଡେଫିନେସନ୍ ସମସ୍ତଙ୍କ ପାଖରେ ସମାନ ନଥାଏ। ମୋ ଲାଇଫରେ ବି ଏମିତି କିଛି ଭଲ ପାଇବା ଆସିଥିଲା, ସେ ବିଷୟରେ ମୁଁ କହୁଛି। ଦଶମ ଶ୍ରେଣୀର କିଛି ଦିନ ଭିତରେ ମୋ ଲାଇଫରେ ଜଣେ ଆସିଥିଲା। ୱାନ୍ ସାଇଡ଼୍ ଲଭ୍ କରୁଥିଲି ତାକୁ। ୱାନ୍ ସାଇଡ଼୍ ଲଭ୍ ବହୁତ ଭଲ, କାରଣ ଆପଣ ଯାହାକୁ ବି ଭଲ ପାଆନ୍ତୁ, ଆପଣ ପୁଅ ହେଇଥାନ୍ତୁ ବା ଝିଅ ହେଇଥାନ୍ତୁ, ଆପଣଙ୍କର ଅପୋଜିଟ୍ରେ ଯିଏ ଥିବ, ସିଏ ଆପଣଙ୍କ ବିଷୟରେ ଜାଣିନଥିବ ଆପଣ ତାକୁ ପ୍ରେମ କରୁଛନ୍ତି। କିନ୍ତୁ ଆପଣଙ୍କ ପ୍ରେମ ନିଃସ୍ୱାର୍ଥପର ଥିବ, ଆପଣ ତାକୁ ନିଃସ୍ୱାର୍ଥପର ଭାବରେ ପ୍ରେମ କରୁଥିବେ। ଆଉ ଏଇଟାକୁ ହିଁ ତ ଏକତରଫା ପ୍ରେମ କୁହନ୍ତି ନା। ଆଉ ଏକତରଫା ପ୍ରେମ ବହୁତ ମଜା ଲାଗେ। ଯେତେବେଳେ କ୍ଲାସ୍ ଷ୍ଟାର୍ଟ ହେଲା, ଆମ ବ୍ୟାଚ୍ରେ ଆମେ ଆଠ ଜଣ ପିଲା ଥିଲୁ। ହଁ, ଆଠ ଜଣଙ୍କ ଭିତରୁ ଆମେ ଛଅ ଜଣ ବହୁତ କ୍ଲୋଜ୍ ଥିଲୁ ଆଉ ଦୁଇ ଜଣ ବହୁତ ପରେ ଆସିଲେ, ସେମାନଙ୍କ ବିଷୟରେ କହିବା କହୁନାହିଁ। ତ ସେଇ ପାଞ୍ଚ ଛଅ ଜଣଙ୍କ ଭିତରୁ ଆମେ ପାଞ୍ଚ ଜଣ ପୁଅ ଥିଲୁ ଆଉ ଗୋଟିଏ ମାତ୍ର ଝିଅ ଥିଲା, ଆଉ ସେ ମୋ ସହିତ ବହୁତ କ୍ଲୋଜ୍ ଥିଲା। ବୟସର ରଙ୍ଗମଞ୍ଚରେ ସମସ୍ତଙ୍କୁ ପ୍ରେମ ହୋଇଥାଏ। ତ ତା ସହିତ ମୋ ପ୍ରେମ ହେଇନଥିଲା। ଫାଷ୍ଟ ମୁଁ ମୋ ତଳ ବ୍ୟାଚ୍ର, ତଳ ବ୍ୟାଚ୍ ତ, ହଁ, ତଳ ବ୍ୟାଚ୍ର ଗୋଟେ ଝିଅକୁ ଲାଇକ୍ କରୁଥିଲି ଆଉ ସିଏ ତାର ପ୍ରପୋଜ୍ କଲା। ତ ସେମିତି କିଛି ଦିନ ଚାଲିଥାଏ। ତ ସେସବୁ ବିଷୟରେ ସାର୍ମାନେ ଜାଣିଗଲେ। ଆପଣ ତ ଜାଣିଥିବେ ସ୍କୁଲ ଲାଇଫ୍ର କଥା, ସାର୍ମାନେ ଜାଣିଲେ ବହୁତ ଛେଚନ୍ତି। ଆଉ ମୁଁ ମଧ୍ୟ ମାଡ଼ ଖାଇଲି। ଆଉ ମାଡ଼ ଖାଇଲା ପରେ ହାତ ସବୁ ଫାଟିଗଲା। ଆଉ ସିଏ ବି ଦେଖିକିନା ବହୁତ କାନ୍ଦିଲା। କିନ୍ତୁ ସେ ଝିଅ କହିଲା କି ନା, ତମେ ମୋତେ ଆଉ ଭଲ ପାଉନି ଆଉ ମୁଁ ସେସବୁ ଏଇ ଜିନିଷ ଦେଖିପାରିବିନି। ମୁଁ କହିଲି, ଓକେ, ଠିକ୍ ଅଛି। ଆଉ ସେ ସମୟରେ ବହୁତ ଫିକଲ୍ ମାଇଣ୍ଡ ବି ଥାଏ। ଆମ ମଝିରେ ସେଇଟା ଖୁବ୍ ପ୍ରେମ ନଥିଲା, ସେଇଟା ଆଟ୍ରାକ୍ସନ୍ ଥିଲା। ମୁଁ ବି ମାନୁଛି, ଆଟ୍ରାକ୍ସନ୍ ଥିଲା। କିନ୍ତୁ ସେଇଦିନ ଯେଉଁ ଘଟଣା ଘଟିଥିଲା, ତାପରେ ମୁଁ ରୁମ୍ରେ ବସି ମନ ଦୁଃଖରେ ବସିଥାଏ। ଖାଇବା ପାଇଁ ଆମର 4ଟା ବେଳକୁ ଯେଉଁ ଆସିଥାଏ, ଆମେ ଟିଫିନ୍ କରିଥାଉ, ସେ ସମୟରେ ମୁଁ ଖାଇବା ପାଇଁ ଆସିଲିନି। ତ ମୋର ଯିଏ, ଯାହା ବିଷୟରେ ମୁଁ କହିବାକୁ ଚାହୁଁଛି, ମାନେ ମୋ କ୍ଲାସମେଟ୍ ଯିଏ ଥିଲେ, ତାଙ୍କ ନାଁଟା ତ କହିବା ଠିକ୍ ହେବନି। ତାଙ୍କୁ ମୁଁ ଆଜି ବି ଲାଇକ୍ କରେ ଆଉ ତାଙ୍କ ନାଁ କହିଲେ ସିଏ କାଳେ ଖରାପ ଭାବିବେ, ତ ମୁଁ ନାଁ କହୁନାହିଁ। ସେ ଦେଖା ହେଲେ ମୁଁ ସାଙ୍ଗମାନଙ୍କୁ ପଚାରିଲି କି ମୁଁ କ'ଣ ପାଇଁ ଆସିନି ଖାଇବାକୁ। ତାପରେ ସାଙ୍ଗମାନେ ତାକୁ ସବୁ କଥା କହିଲେ। ତାପରେ ସେ ମୋ ପାଖକୁ ଗଲା, ଯାଇ ମୋ ସାଙ୍ଗରେ କଥା ହେଲା, କହିଲା, "It's okay, ତୁ ଚାଲ, ଖାଇବୁ ଚାଲ।" ମୁଁ କହିଲି, "ନା ନା, ମୁଁ ଖାଇବା ପାଇଁ ଇଚ୍ଛା ନାହିଁ।" ତ ସେ ବହୁତ ଜବରଦସ୍ତି କଲା, ଗାଳି ଦେଲା ଆଉ ମୋତେ ଆଣିଲା ଆଉ ଖୁଏଇଲା। ତ ଲାଇଫରେ ଯେତେବେଳେ ଆପଣଙ୍କୁ କେହି ଆଦର କରେ ନା, ତା ପ୍ରତି ଆପଣଙ୍କ ପ୍ରେମ ବଢ଼ିଯାଏ। ଯେମିତିକି ମା ବି ଆପଣଙ୍କୁ ଯଦି ଆଦର କରନ୍ତି, ମାଙ୍କ ପ୍ରତି ବି ଆପଣଙ୍କ ପ୍ରେମ ବଢ଼ିଯାଏ। ଆଉ ଆପଣଙ୍କଠୁ ବଡ଼ ଏଜ୍ର ଝିଅ ହଉ କିମ୍ବା ସାନ ଏଜ୍ର ଝିଅ ହଉ, କିଏ ବି ଆପଣଙ୍କ ପ୍ରତି ଯଦି ଆଦର କଲା, ଆପଣଙ୍କ ତା ପ୍ରତି ପ୍ରେମ ବଢ଼ିଯାଏ। ଏଇଟା ରିଏଲ୍ କଥା। ହଁ, ତାର ଏଇ କେୟାରିଂ ନେଚର୍ ମୋତେ ବହୁତ ଭଲ ଲାଗେ। ଆମେ ଫ୍ରେଣ୍ଡ ହିସାବରେ ବହୁତ ମିଶୁ ଆଉ ସେ ତାର ଛୋଟରୁ ବଡ଼ କଥା ମୋତେ ସବୁ ସେୟାର କରୁଥିଲା। ତ ମୋ ମନରେ ବି ତା ପ୍ରତି ଫିଲିଙ୍ଗସ୍ ଉଠୁଥିଲା, କାରଣ ସେ ସମୟରେ ସମସ୍ତଙ୍କ ମନରେ ଫିଲିଙ୍ଗସ୍ ଉଠିଥାଏ। ଏମିତିକି ତାର ସବୁ ପର୍ସନାଲଠୁ ଆରମ୍ଭ କରି ସବୁ କଥା ମୋତେ ଟିକିନିଖି କରି ଜଣାଉଥିଲା। ଆଉ ସେଇଠି ବି ତାର କେହି ଝିଅ ସାଙ୍ଗ ନଥିଲେ ଯାହାକୁ ସେ ସବୁ ଜିନିଷ ଜଣାଇ ପାରିବ। ତ ସିଏ ନୋ ଡାଉଟ୍ ବହୁତ ଭଲ ଷ୍ଟୁଡେଣ୍ଟ ବି ଥିଲା। 95, 98 ଏବଭ୍ ମାର୍କ ବି ରଖୁଥିଲା। ଆଉ ମୁଁ ତ ଛାଡ଼ନ୍ତୁ, ମୋ ଷ୍ଟଡି ଆୱାର ବିଷୟରେ କହିଲେ ଆପଣଙ୍କୁ ବି ହସ ଲାଗିବ, କାରଣ ମୁଁ ସେତେ ଭଲ ଷ୍ଟୁଡେଣ୍ଟ ନଥିଲି ଆଉ ଏବେ ମଧ୍ୟ ନାହିଁ। ତ ଯେହେତୁ ସେ ଭଲ ଷ୍ଟୁଡେଣ୍ଟ ଥିଲା, ତାକୁ ମୁଁ ଲାଇକ୍ କରିବାଟା ତାକୁ ଏତେ ପସନ୍ଦ ନ ହେବ, ତ ମୋ ମନର କଥା ମୁଁ ମନରେ ମାରି ଦେଉଥିଲି। ମୋ ମନରେ ଥାଏ ତାକୁ କେମିତି ଭଲ ପାଉଥିଲି, ତ ତାକୁ କେବେ କହିନଥିଲି। ଏତିକି ଦିନ ଭିତରେ ଆମର ଦଶମ ଶ୍ରେଣୀ ସରିଗଲା। ଦଶମ ଶ୍ରେଣୀ ଯେଉଁଦିନ ସରିଲା, ସିଏ ତା ଘରକୁ ପଳେଇଲା। ତ ସେତେବେଳେ ମୋବାଇଲ ବି ନଥାଏ ଯେ ଆମେ କଣ୍ଟାକ୍ଟରେ ରହିପାରିବୁ। ତ ମୁଁ ବି ପଳେଇ ଆସିଲି। ସେତେବେଳେ ଭାବିନଥିଲି କି ତା ପ୍ରତି ଭଲ ପାଇବା ଏମିତି ବଢ଼ି ବଢ଼ି ଚାଲିବ। ତ ଯେହେତୁ କିଛି ଦିନ ଗଲା, ମନରେ ଭଲ ପାଇବା ଥାଏ, କିନ୍ତୁ ସେଟା ତାକୁ କହି ହେଲାନି, କାରଣ ସେମିତି ବି କିଛି କଣ୍ଟାକ୍ଟ ରହିଲାନି। ଏ ଭିତରେ ଆମର ସମର କୋର୍ସ ଷ୍ଟାର୍ଟ ହେଲା। ତ ମୁଁ ଯେଉଁଠିକୁ ସମର କୋର୍ସ ଗଲି, ମୁଁ ସେଦିନ ସକାଳୁ 6ଟା ବେଳକୁ ପହଞ୍ଚିଲା ବେଳକୁ ମୁଁ କବାଟ ଖୋଲି ଦେଇଛି, ସେ ଗୋଟେ ସାଇଡ଼ରେ ବସିଛି। ମୁଁ ଦେଖି ପ୍ରଥମ ଭାବି ପାରିଲିନି ଯେ ସିଏ ହେଇଥିବ ବୋଲି। ତ ମୁଁ ଗଲି, ସେ କଥା ହେଲା ମୋ ସାଙ୍ଗରେ କିଛି ସମୟ। ତ କ୍ଲାସ୍ ଷ୍ଟାର୍ଟ ହେଲା ଆଉ ସାଙ୍ଗେ ସାଙ୍ଗେ ତ ନିଜର ଭଲ ପାଇବା ତ କହିହେବନି ନା, ଏତେ ଦିନ ପରେ ଯେହେତୁ ଦେଖା। ମୁଁ ତାକୁ ପଚାରିଲି, କେମିତି ଅଛୁ, କ'ଣ ନାହିଁ। ତ ସେଇ ଭିତରେ 3 ଦିନ ଚାଲିଗଲା। 3-4 ଦିନ ପରେ ସେ ଆଉ ସେଇ କ୍ଲାସ୍କୁ ବି ଆସିଲାନି। ମୁଁ କିଛି ଆଉ ବୁଝିପାରିଲିନି। ମୁଁ ତାକୁ ସେମିତି କିଛି କହିନଥିଲି। ମୋ ପାଇଁ ଯେ ସିଏ ଆସିନଥିଲା ସେ କଥା ନୁହେଁ। ତାର କେଉଁ ଗୋଟେ ବଡ଼ କଲେଜରେ ଆଡ଼ମିସନ୍ ହେଇଯାଇଥିଲା, ତ ସେ ସେପଟେ ପଳେଇଥିଲା। ତ ସେଇ 3 ଦିନ ଭିତରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୋର ଆଜି ଯାଏଁ ବି ସେ ଦାଗ ଅଛି ହାତରେ। ତ ସେ ଦେଖି ମୋତେ ବହୁତ ଚିଡ଼ି ଚିଡ଼ି ହେଇଥିଲା, ଗାଳି ଦେଇଥିଲା। ସେ ଆକ୍ସିଡେଣ୍ଟ ବି ମୋତେ ଆଜି ତା କଥା ବହୁତ ମନେ ପକେଇ ଦିଏ। ଲାଇଫରେ ତାକୁ ମୁଁ ବହୁତ ଭଲ ପାଇଥିଲି ସେତିକି ପର୍ଯ୍ୟନ୍ତ। ସେଇଦିନ ବି ତାକୁ କହିପାରିନଥିଲି ଯେ ମୁଁ ତାକୁ ଭଲ ପାଏ ବୋଲି। ସେମିତି କିଛି ଦିନ ଗଲା, ତା ସହିତ ଦେଖା ହେଲା ନାହିଁ। ଏମିତି +2 ଫାର୍ଷ୍ଟ ଇୟର୍ ସରିଗଲା। ସେକେଣ୍ଡ ଇୟର୍ ଷ୍ଟାର୍ଟିଂ ହେଇଥାଏ, ସିଏ ବୋଧେ ଛୁଟିରେ ଆସିଥିଲା। ମୁଁ ଏମିତି ରାସ୍ତାରେ, ରୋଡ଼ରେ ଯାଇଥାଏ ଗୋଟେ କାମରେ, ତ ବ୍ୟାକ୍ କରୁଥିଲା ବେଳେ ତାକୁ ଦେଖିଲି। ତ ଦେଖି ଠିଆ ହେଇଗଲି, କଥା ହେଲୁ ଆଉ ମୁଁ ତା ନମ୍ବର ମାଗିଲି, because ମୁଁ ତାକୁ କହିବାକୁ ଚାହୁଁଥିଲି କି ମୁଁ ତାକୁ କେତେ ଭଲ ପାଏ। ତ ସେ ସେତେବେଳେ କହିଲେ କି ମୁଁ ମୋବାଇଲ ୟୁଜ୍ କରୁନି, ଗୋଟେ କାମ କର, ମୋ ଫେସବୁକ୍ I D ରଖିଥା, ଆମେ ଫେସବୁକ୍ରେ କଥା ହେବା ଆଉ ଯେବେ ମୁଁ ନମ୍ବର ନେବି, ମୁଁ ତୋତେ ଦେଇଦେବି। ମୁଁ କହିଲି, ହଁ, ଠିକ୍ ଅଛି, ଫେସବୁକ୍ରେ କଥା ହେବା। ତ ଏମିତି କିଛି ଦିନ କଥା ହେଲୁ, 3-4 ଦିନ କଥା ହେଲୁ। ତ ସେ ପ୍ରାୟ ଟାଇମ୍ ବ୍ୟସ୍ତ ରହୁଥାଏ, ଯେହେତୁ ଭଲ ଷ୍ଟୁଡେଣ୍ଟ, ପାଠ ପଢ଼ିବା ପାଇଁ ତାର ବହୁତ ଇଚ୍ଛା। ତ ପ୍ରାୟ ଟାଇମ୍ ସେ ପଢ଼ାରେ ବିଜି ରହୁଥାଏ। ତ ସେଦିନ ପାଖାପାଖି, ହଁ, ରବିବାର ଥାଏ। ରବିବାର ଦିନ ପାଖାପାଖି ଦିନ 10ଟା ବେଳେ ମୁଁ ତାକୁ ଫେସବୁକ୍ ଖୋଲିଲି। ଫେସବୁକ୍ ଖୋଲି ପ୍ରଥମେ ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲି। ତ ମନରେ ଦ୍ୱନ୍ଦ୍ୱ ଥିଲା କି ସେ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବ କି ନାହିଁ। ତ କିଛି ସମୟ ଭିତରେ ମୋତେ ନୋଟିଫିକେସନ୍ ଆସିଲା କି ସେ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଛି। ତ ମୁଁ ତାକୁ କିଛି ନ ବୁଝି ମେସେଜ୍ ବକ୍ସକୁ ଯାଇକିନା ହାଇ ବୋଲି ମେସେଜ୍ କରିଦେଲି। ସେପଟୁ ବି ରିପ୍ଲାଏ ଆସିଲା, ହ୍ୟାଲୋ। ଆଉ ତାପରେ ଚାଲିଲା ନର୍ମାଲ ମେସେଜ୍, କ'ଣ କରୁଛ, କ'ଣ ନାହିଁ, ଖାଇଲଣି କି ନାହିଁ, ଏ କଲଣି କି ନାହିଁ। ତ ଏମିତି କିଛି ସମୟ ଚାଲି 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 ଆମେ ବହୁତ ସାରା, ପ୍ରାୟ 1 ଆୱାରରୁ 2 ଆୱାର୍ସ ବହୁତ କଥା ହେଇଗଲୁ। ମାନେ ସ୍କୁଲ ଲାଇଫ୍ ପୁରା ଆମେ ସେଇଠି ସାରିଦେଲୁ। କେତେ ମିଶୁଥିଲେ, କ'ଣ କରୁଥିଲେ, କ'ଣ ନାହିଁ, ସବୁ ସାରିଦେଲୁ। ତ ତାକୁ ମୁଁ ଗୋଟେ କଥା କହିଲି କି ଆରେ, ମୁଁ ତୋତେ ଗୋଟେ କଥା କହିବା ପାଇଁ ଚାହୁଁଛି। ସେ କହିଲା, ହଁ, କହ। ମୁଁ କହିଲି କି ନା ନା, ମୁଁ ଏବେ କିଛି କହିବିନି। କହିଲା, ଆରେ କହ, କ'ଣ ଅଛି? ମୁଁ କହିଲି, ମୋତେ ଡର ଅଛି କି ମୁଁ ତୋତେ ଯଦି ସେ କଥାଟି କହିଦେବି, ତାହେଲେ ଆମ ଫ୍ରେଣ୍ଡସିପ୍ଟି କଟିଯିବ। ସେ କହିଲା, ଆରେ ସେମିତି କିଛି କଥା ନାହିଁ ନା, ତୁ କହ। ମୁଁ କହିଲି, ନା ନା, ଥାଉ, ମୁଁ ପରେ କହିବି। ସେ କହିଲା, ଯଦି ନ କହିବୁ, ମୋ ସାଙ୍ଗରେ ଆଉ କଥା ହେବୁନି। ତ ଯେହେତୁ ତାକୁ ଭଲ ପାଉଥିଲି, ଆଉ କ'ଣ କହିବି ବୁଝିପାରିଲିନି। ସିଏ ସେତିକି କହି ଅଫଲାଇନ୍ ହେଇଗଲା। ଯେତେବେଳେ ଅଫଲାଇନ୍ ହେଇଗଲା, ଦେଖିଲି ମୁଁ ସାଙ୍ଗେ ସାଙ୍ଗେ ମେସେଜ୍ କରିଦେଲି କି I love you. ଏଇ କଥାଟି ଲାଇଫରେ ବହୁତ କଷ୍ଟ ଦିଏ। କେବେ ବି ଆପଣ ଯାହାକୁ ବହୁତ ଭଲ ପାଉଥିବେ, ତାକୁ କେବେ କହିବେନି, କାରଣ କହିଦେଲେ ସେମାନେ ଦୂରେଇ ଯାଆନ୍ତି। ଏହା ମୋ ଲାଇଫରେ ଘଟିଥିଲା। ତାକୁ I love you ତ ଟେକ୍ସଟ କରିଦେଲି। ସେ କିଛି ସମୟ ପର୍ଯ୍ୟନ୍ତ ଅଫଲାଇନ୍ ଥାଏ। ମୁଁ ଯେତେବେଳେ ଦେଖିଲି ତାକୁ ଅନଲାଇନ୍ ଆସିଲା, ମୋ ଛାତିର ସ୍ପନ୍ଦନ ବଢ଼ିଗଲା। ଆପଣ ଜାଣିଥିବେ, ଗୋଟେ ସ୍କ୍ରଲ୍ ଗୋଟେ ଆସେ, ସେଠି ହାର୍ଟ ମାନେ ଚାଲିଥାଏ, ମାନେ ଟାଇପ୍ କଲାବେଳକୁ ଯେଉଁ ଉଠୁଥାଏ। ମୋ ଲାଇଫ୍ ବି ସେଇଭଳିଆ ହେଇଯାଇଥିଲା। ତାର ଯେତିକି ସ୍ପିଡ଼ରେ ସେ ଟାଇପିଂ କରୁଥାଏ, ମୋର ସେପଟେ ଛାତିର ସ୍ପନ୍ଦନ ସେତେ ବଢ଼ି ଚାଲିଥାଏ। କେମିତି କ'ଣ କହିବ, କ'ଣ ଆନ୍ସର୍ ଆସିବ, ମୁଁ କିଛି ବୁଝିପାରୁନଥାଏ। ଆପଣ କ'ଣ ଭାବୁଛନ୍ତି? ପଜିଟିଭ୍ ଆନ୍ସର୍ ଆସିଥିବ? ସେଇ ମୋତେ କେବେ ଭଲ ପାଉଥିବ? କ'ଣ ହେଇଥିବ, ଆପଣ ମନରେ ଭାବୁଥାନ୍ତୁ। ମୁଁ ସେଇ ଭିତରେ ଘଟିଥିବା ଆଉ କିଛି କାହାଣୀ ମୁଁ ଆପଣଙ୍କୁ କହୁଛି। ଯେଉଁ ପ୍ଲସ୍ ଟୁରେ ଦେଖା ପରେ, ସମର କୋର୍ସର କାହାଣୀ ପରେ, ମୁଁ ତାକୁ ଦେଖା କରିବା ପାଇଁ ଦିନେ ତା ଘରକୁ ପଳେଇଲି। ଭାବିଲି କାଳେ ସେ ଘରେ ଥିବ, ଦେଖା ହେଇଯିବ। ଯାଇ କଲିଂ ବେଲ୍ଟି ମାରିଛି। ସିଏ ତିନିଥର କଲିଂ ବେଲ୍ ମାରିଲା ପରେ ବାହାରିଲା। ମୋର ଆଜି ମନେ ଅଛି। ବାହାରିଲା, ସିଏ ଦେଖିକିନା ଆବାକ ହେଇଗଲା। ସିଏ କହୁଛି, ଆ ତୁ? ମୁଁ କହିଲି, ହଁ। କହିଲା, ମାନେ ମୁଁ ସ୍ୱପ୍ନ ଦେଖୁନି ତ? ଏତେ ସକାଳୁ ପୁଣି ତୁ? ମୁଁ କହିଲି, ଆରେ ନାଇଁ ନାଇଁ, ସ୍ୱପ୍ନ କ'ଣ ପାଇଁ ଦେଖିବ? ମୁଁ ନିଜେ ଆସିଛି। ମୁଁ କହିଲା, କେମିତି କ'ଣ ଆସିଲି? କହିଲି, ନାଇଁ, ଏମିତି ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲି, ତ ଟିକେ ପଳେଇ ଆସିଲି, ଭାବିଲି ତୁ ଥିବୁ, କ'ଣ ଦେଖା ହେଇଯିବ। ସେ କହିଲା, ହଁ ହଁ, ଠିକ୍ ଅଛି, ଭିତରକୁ ଆ। ତ ମୁଁ ଭିତରକୁ ଗଲି। ଭିତରେ କିଛି ସମୟ ବସିଲେ, କଥାବାର୍ତ୍ତା ହେଲୁ। ତ ମୋତେ ସେ ଚା ବି ଅଫର୍ କଲା। ମୁଁ କହିଲି, ନା ନା, ମୁଁ ଚା ଫା ପିଏନି। ସେତେବେଳେ ମୁଁ ଚା ବି ପିଉନଥିଲି, ବହୁତ ଭଲ ପିଲାଟେ ଥିଲି। ତ ସେମିତି କଥାବାର୍ତ୍ତା ହେଲୁ। ମୁଁ ତାପରେ କହିଲି, ହଉ, ବହୁତ ଟାଇମ୍ ହେଲାଣି। ଆଉ ତା ଘରେ ଫ୍ୟାମିଲି ଭିତରେ ତା ବାପା ଥିଲେ, ତାଙ୍କ ମା ବି ଅଛନ୍ତି, ମା ବାହାରେ ରହୁଥିଲେ, ତାର ଗୋଟେ ଛୋଟ ଭଉଣୀଟେ ବି ଅଛି। ତ ସେ ସେତେବେଳେ ଏକା ଥିଲା। ଯେହେତୁ ମୁଁ ବେଶୀ ଟାଇମ୍ ତା ପାଖରେ ବସିଲିନି, ତ ମୁଁ ପଳେଇ ଆସିଲି। ଆସିଲା ପରେ ସେମିତି ତା ଘରକୁ ପ୍ରାୟ ଯିବା ଆସିବା କରୁଥିଲି ସକାଳ ଟାଇମ୍ରେ। ଗୋଟେ ଦିନ ଏମିତି ଯାଇଥାଏ, ସେଦିନ ଦୋଳ ପୂର୍ଣ୍ଣିମା ଥାଏ। ତ ଦୋଳ ପୂର୍ଣ୍ଣିମା ଦିନ ମୁଁ ଯାଇ ପ୍ରାୟ ଦିନ 11ଟା ପାଖାପାଖି ମୁଁ ତା ପାଖରେ ପହଞ୍ଚିଲି। ଆମେ କଥା ହେଲୁ। ମୁଁ ମୋତେ ସରବତ ଦେଲା, ସରବତ ମଧ୍ୟ ପିଇଲି। ତ କିଛି ସମୟ ପରେ ସେ କହିଲା କି ଆଉ ମୁଁ ତୋତେ ଟିକେ ରଙ୍ଗ ଦେବି। ତ ମୁଁ କହିଲି, ହଁ, ଦେ। ତ ସେ କ'ଣ କଲା, ମୋ ଗାଲରେ ଟିକେ ରଙ୍ଗ ବୋଳିଦେଲା। ତ ମୁଁ ମଧ୍ୟ ଯାଇ ତା ଦି ଗାଲରେ ଟିକେ ରଙ୍ଗ ବୋଳିଦେଲି। ତ ତା ପ୍ରତି ଆଟ୍ରାକ୍ସନ୍ ମୋର ବଢ଼ି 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 ଚାଲିଥାଏ। ଆପଣ ବି ମନରେ ଭାବୁଥାନ୍ତୁ କି ମୋ ଲାଇଫ୍ରେ କ'ଣ ଘଟିଥିବ, ସିଏ ମୋତେ ହଁ କହିଥିବ କି ନା କହିଥିବ। ଆପଣ ସେଇଟା ଭାବିବା ବନ୍ଦ କରନ୍ତୁନି। ଆଉ ମୁଁ ଲାଷ୍ଟରେ କହିବି ସେ କ'ଣ କହିଥିଲା କ'ଣ ନାହିଁ, ମୁଁ ଲାଷ୍ଟରେ କହିବି ଆପଣଙ୍କୁ। ତ ସେମିତି ଚାଲିଥାଏ, ବଢ଼ି ଚାଲିଥାଏ, ବଢ଼ି ଚାଲିଥାଏ। ତା ପ୍ରତି ଆଟ୍ରାକ୍ସନ୍ ମଧ୍ୟ ମୋର ବଢ଼ି ଚାଲିଥାଏ। ଆଜି ମଧ୍ୟ ମୁଁ ତାକୁ ଭଲ ପାଏ, କିନ୍ତୁ ସେ ଯେଉଁ I love you text ପରେ ତା ଆଡ଼ୁ ଆନ୍ସର୍ ଆସିଲା କି ମୁଁ ତତେ ସେମିତି ଭାବିନଥିଲି, ମୁଁ ତତେ ଗୋଟେ ଭଲ ଫ୍ରେଣ୍ଡ ହିସାବରେ ମିଶୁଥିଲି ଆଉ ସେଥିଲାଗି ହିଁ ତୋ ସାଙ୍ଗରେ ଏତେ କଥା ହେଉଥିଲି। ତୁ ମୋତେ କ'ଣ ପାଇଁ କହିଲୁ କି ମୋତେ ତୁ ଭଲ ପାଏ, ବଗେରା ବଗେରା ବହୁତ କଥା କହିଲା, ବହୁତ କଥା ଶୁଣେଇଲା, ମନା ମଧ୍ୟ କରିଦେଲା। ଆଉ ତା ଫେସବୁକ୍ରୁ ବି ମୁଁ ବ୍ଲକ୍ ଆଉଟ୍ ହେଇଗଲି। ଫେସବୁକ୍ରୁ ସିନା ସେ ବ୍ଲକ୍ କରିଦେଲା, ମୋ ମନରେ ଯେଉଁ ତା ପ୍ରତି ଫିଲିଙ୍ଗସ୍ ଅଛି ସେ ତ ବ୍ଲକ୍ କରିପାରିବନି ନା। ଏକତରଫା ପ୍ରେମରେ ଏଇଟା ହିଁ ଗୋଟେ ବହୁତ ଭଲ ଜିନିଷ କି ଆପଣ ଯେତେ ଚାହିଁବେ, ମାନେ ଆପଣଙ୍କ ଲାଇଫ୍ ସାରା ମଧ୍ୟ ତାକୁ ଭଲ ପାଇପାରିବେ, କିନ୍ତୁ ସିଏ ଆପଣଙ୍କର ଯିଏ ଅପୋଜିଟ୍ରେ ଅଛି ସେ ତାକୁ ଭଲ ପାଉ କି ନ ପାଉ। ତ ମୋ ଲାଇଫ୍ରେ ସେ ଆଜି ବି ଅଛି, ସେଇ ସୁନ୍ଦର ମୁହଁ। ଯେତେବେଳେ ବି ଇଚ୍ଛା ହୁଏ ମୁଁ ତାର ଫେସବୁକ୍ ଯାଇ ଦେଖେ, ତାର ଫଟୋ ସବୁ ଆଜି ଯାଏଁ ସେଭ୍ କରି ରଖିଛି। ନୋ ଡାଉଟ୍ ତାକୁ ମୁଁ ବହୁତ ଭଲ ପାଏ, କିନ୍ତୁ କହିବାଟା ମୋର ଠିକ୍ ନଥିଲା। ଆଉ କହିସାରିଲା ପରେ ସେ ମଧ୍ୟ କହିଲା କି ଏସବୁ ଠିକ୍ ନୁହେଁ, ଆମେ ଫ୍ରେଣ୍ଡ ହେଇକି ରହିବା। ତ ମୁଁ ଆଜି ତାକୁ ସେଇ କ୍ୱେଶ୍ଚନ୍ କହୁଛି କି ତୁ ତ ନିଜେ କହିଥିଲୁ କି ମାନେ ବାଧ୍ୟ କରିଥିଲୁ କହିବା ପାଇଁ, ତ ମୋ ମନରେ ଯାହା ବି ଫିଲିଙ୍ଗସ୍ ଥିଲା ମୁଁ ତୋତେ କହିଦେଲି। ତ ତୁ କହିଥିଲୁ କି ଫ୍ରେଣ୍ଡସିପ୍ କାଟିବୁନି ବୋଲି, ତ ତୋ ଫ୍ରେଣ୍ଡସିପ୍ କାଟିବାଟା କେମିତି ଠିକ୍ ଭାବିଲୁ ମୁଁ ସେ କଥା ବି ଭାବିପାରୁନି। ଆରେ ଫ୍ରେଣ୍ଡ ହେଇକି ରହିପାରିବା ଜୀବନ ସାରା, ମୁଁ ତୋତେ ଭଲ ପାଇପାରିବି, ନୋ ଡାଉଟ୍। ତୁ ଫ୍ରେଣ୍ଡ ହେଇକିନା ବି ନ ରହିଲେ ମୁଁ ତୋତେ ଭଲ ପାଇବି, କାରଣ ପ୍ରେମ କେବେ ଭୁଲି ହୁଏ ନା। ମୁଁ ଆଜି ମଧ୍ୟ ତା ଘର ରାସ୍ତା ଦେଇ ଯାଏ, ଭାବେ କାଳେ କେବେ ଦେଖା ହେଇଯିବ। ସେମିତି ବର୍ଷେ ଗୋଟେ ଚାଲିଗଲା। ହଁ, ଏଇ 10-15 ଦିନ ହେବ ତଳେ ତା ସହିତ ମୋର ଦେଖା ହେଲା। ଦେଖା ହେଲା ଯେତେବେଳେ ତା ଆଖିର ଆଖି ଆଜ୍ଞା କଥା କୁହେ, ଆପଣ ବି ଜାଣିଥିବେ। ତ ତାକୁ ଦେଖିଲା ପରେ ତା ଆଖି ମୋତେ କିଛି କହିବା ପାଇଁ ଚାହୁଁଥିଲା, ସେ ଠିଆ ମଧ୍ୟ ହେଲା ମୋତେ କିଛି କହିବା ପାଇଁ। ତ ମୁଁ ସେଠି ଆଉ ରହିଲିନି, because ତାର ପ୍ରତି ମୋର ଯେଉଁ ଫିଲିଙ୍ଗସ୍ ଅଛି, ମୁଁ ଠିଆ ହେଲେ ନିଜକୁ ସମ୍ଭାଳି ପାରିବିନି, ନିଜକୁ କଣ୍ଟ୍ରୋଲ୍ କରିପାରିବିନି। ତ ମୁଁ ସେଥିଲାଗି ଠିଆ ହେଲି ନାହିଁ, ତ ମୁଁ ପଳେଇଲି। ବଟ୍ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ପିଲା ସକାଳ 7ଟା ବେଳେ ଉଠୁଥିଲା, ସିଏ ଆଜିକାଲି ସକାଳ 5:30ରେ ଉଠୁଛି। ସକାଳୁ ଗାଧେଇ ପାଧେଇ ବାଇକ୍ ଧରି ସେଇ ରାସ୍ତାରେ ଯାଉଛି, କାଳେ ଆଉ କେବେ ତା ସହିତ ଦେଖା ହେଇଯିବ। ଏଇଟା ହିଁ ତ ଏକତରଫା ପ୍ରେମ, ଏଇଟା ହିଁ ଭଲ ପାଇବା। ମୋ ମନରେ ଆଜି ବି ଦ୍ୱନ୍ଦ୍ୱ ଅଛି କି ସେ ମୋତେ କ'ଣ ଭାବିଥିଲା, ଫ୍ରେଣ୍ଡ ଭାବିଥିଲା ନା ଲଭ୍ ଭାବିଥିଲା। ସିଏ ତ ମୁହଁରେ ମନା କରିଦେଲେ କି ମୁଁ ତାକୁ ଭଲ ପାଏନି, କି ସିଏ ମୋତେ ଭଲ ପାଏନି ବୋଲି, କିନ୍ତୁ ମୋ ମନରେ ସେ ଫିଲିଙ୍ଗସ୍ ଅଛି, ରହିଥିବ ଷ୍ଟିଲ୍ ଡେଥ୍। ତ ଷ୍ଟିଲ୍ I love you. ତ ନା ତ କହିପାରିବିନି। ଯଦି କିଛି କହିବା ପାଇଁ ତୁ ଚାହୁଁଥିଲୁ, ମୋତେ ହେଲେ ଏତିକିର ଆନ୍ସର୍ ଦେଇଦେ, ତୁ ମୋତେ କ'ଣ ପାଇଁ ମିଛ କହିଲୁ କି ମୁଁ ତୋ ସାଙ୍ଗେ ଫ୍ରେଣ୍ଡସିପ୍ରେ ରହିବି ବୋଲି? ଆରେ ତୁ ଯଦି କହିଥାନ୍ତୁ ମୁଁ ତୋ ସେ ଫ୍ରେଣ୍ଡସିପ୍ରେ ରହିବିନି, ତ ତୁମ କିଛି ଦିନ କଷ୍ଟ ହେଇଥାନ୍ତା, କିନ୍ତୁ ଆଜି ଯାଏଁ ମୁଁ ତୋର ସେଇ ମାଇଣ୍ଡରେ ରହିଛି। ଆପଣ ଭାବୁଥିବେ ଏ ପିଲାର ଲଭ୍ ଷ୍ଟୋରି କେତେ। ଆପଣ ମଧ୍ୟ ସେମିତି ଲାଇଫ୍ରେ ଆପଣ ହେଇନଥାଇ ପାରନ୍ତି, କିନ୍ତୁ ମୁଁ ଜାଣିଛି 90% ଲୋକ ଗୋଟେ ମାନେ ଭଲ ପାଇବା କେବେ ଗୋଟେ ହେଇନଥାଏ। ଲାଇଫ୍ରେ ସମସ୍ତଙ୍କର ଭଲ ପାଇବା ବହୁତ ଥର ଆସିଥାଏ। ଯଦି କେହି ଅପୋଜିଟ୍ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେଉଛି, ଆପଣଙ୍କ ସହିତ କିଛି ଦିନ କଥା ହେଉଛି, ତ ନିହାତି ଆପଣଙ୍କର ତା ପ୍ରତି ଫିଲିଙ୍ଗସ୍ ଆସିଯିବ। ତ ସେଇଟା କେଉଁ ମାନେ ଲୋକ କୁହନ୍ତି ଯେ ହଁ, ଇଏ କ'ଣ ଏତେ ଜଣଙ୍କୁ ଭଲ ପାଇପାରିବ, ଇଏ କରିପାରିବ। ଆରେ, ସେମିତି କିଛି କଥା ନୁହେଁ। ଲାଇଫ୍ରେ ଭଲ ପାଇବା ନିହାତି ଦରକାର। ଆଉ ଯେମିତି ଆମେ ମାଆଙ୍କୁ ଛୋଟରୁ ବୁଢ଼ା ହେବା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ଯେମିତି ମାଆକୁ ଭଲ ପାଇପାରିବା, ସେମିତି ଲାଇଫ୍ରେ ଆସୁଥିବା ଆଉ ଯେତିକି ବି ସିଚୁଏସନ୍, ଯେମିତିକା କି ଟିନ୍ ଏଜ୍ରେ କେଉଁ ଗର୍ଲଫ୍ରେଣ୍ଡ କି ତାପରେ ସ୍ତ୍ରୀ କି ତାପରେ ଆମ ଛୁଆ ପିଲା, ଯାହା ବି ଆପଣଙ୍କ ଲାଇଫ୍ରେ ଯେଉଁମାନେ ଆସନ୍ତି, ଯାହାକୁ ଆପଣମାନେ ଭଲ ପାଆନ୍ତି, ତ ସେଇଟା କ'ଣ ଭଲ ପାଇବା ନୁହେଁ? ଆଟ୍ରାକ୍ସନ୍, ଠିକ୍ ନା? ତ ମୋର ଆହୁରି ଯେଉଁ ଷ୍ଟୋରି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ହଁ, ଆପଣଙ୍କ ପାଖରେ ଯଦି ଏମିତି କିଛି ଷ୍ଟୋରି ଅଛି, ଆପଣ ବି କାହାକୁ କ୍ଲାସ୍ 10ରୁ ଆଜି ଯାଏଁ ଭଲ ପାଉଛନ୍ତି କି ଲାଇଫ୍ରେ କିଛି ବି ଷ୍ଟୋରି ଆପଣ ଯଦି ସେୟାର କରିବାକୁ ଚାହୁଁଛନ୍ତି, ଆମ ପୁରୁଷୋତ୍ତମ କ୍ରିଏସନ୍ ମାଧ୍ୟମରେ ଆପଣ ସେୟାର କରିପାରିବେ। ଆଉ ତା ଆଗରୁ ପୁରୁଷୋତ୍ତମ କ୍ରିଏସନ୍କୁ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।